ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ ନେଇ ଆସିଛି ମୁଁ ଯେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ଆଜି ଆମେ ଦେଖିବା SSC ତରଫରୁ ଯେଉଁ MTS ପାଇଁ ଆସିଛି ଭେକେନ୍ସି, ତ ତାହା ପାଇଁ କ'ଣ ସିଲାବସ୍ ରହିଛି, କେତେ ଏକ୍ଜାମ୍ ହେବ, କେଉଁ ଭାଷାରେ ଆସିବ ପ୍ରଶ୍ନ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆପ୍ଲାଇ ଟାଇମ୍ରେ, ଏ ବିଷୟରେ ମୁଁ ଡିଟେଲ୍ସରେ କହିବା ପାଇଁ ଯାଉଛି। ତ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିନେବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ ଏଥିରେ ଦୁଇଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏହି ଜବ୍ ପାଇଁ, ପେପର୍ ୱାନ୍, ପେପର୍ ଟୁ। ପେପର୍ ୱାନ୍ଟି ରହିଛି CBT, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଏଥିରେ। ତାପରେ ନେକ୍ସଟ ରହିଛି ପେପର୍ ଟୁଟି, ଏଇଟା ପେନ୍ ଆଣ୍ଡ ପେପର୍ରେ ଲେଖିବା ପାଇଁ ପଡ଼ିବ ଆପଣଙ୍କୁ, ଡେସ୍କ୍ରିପ୍ଟିଭ୍ ପେପର୍ ରହିଛି ଏହା। ଓକେ, ତା ସହିତ ଏଥିରେ ଆଉ କ'ଣ ରହିଛି ଆମେ ତାହା ଦେଖିନେବା। ଦେଖନ୍ତୁ ଏଥିରେ ଯେଉଁ ପେପର୍ ୱାନ୍ ରହିଛି, ତ ପେପର୍ ୱାନ୍ଟି ଯେଉଁ ରହିଛି ଅବଜେକ୍ଟିଭ୍ ଟାଇପ୍ର ବା MCQ ରହିଛି, ଏଥିରେ ଆଉ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଇଏ ରହିଛି ଏଗ୍ଜାମିନେସନ୍ ପ୍ରଥମେ ତ ଯେଉଁଟାକି 2/8/2019ରୁ 6/9/2019 ଏତିକି ଭିତରେ ହିଁ ଏହି ଏକ୍ଜାମ୍ଟି ହେବ। ଓକେ, ପେପର୍ ୱାନ୍ ବା ଟିୟର୍ ୱାନ୍ଟି, ତ ଏଥିରେ ଚାରିଟା ପାର୍ଟ ରହିଛି। ପ୍ରଥମଟି ଆସୁଛି ଜେନେରାଲ୍ ଇଂଲିଶ, ଦେନ୍ ଏଥିରେ ଜେନେରାଲ୍ ଇଣ୍ଟେଲିଜେନ୍ସ ବା ରିଜନିଂ ଯେଉଁଟା, ତାପରେ ମ୍ୟାଥମେଟିକ୍ସ ବା ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼, ତାପରେ ଜେନେରାଲ୍ ଏୱାରନେସ୍ ବା ଯେଉଁଟାକି ଆମେ GK ବି ଏହାକୁ କହିଥାଉ। ଓକେ, ତ ଏଥିରେ ଦେଖନ୍ତୁ ପ୍ରଥମ ଯେଉଁ ଜେନେରାଲ୍ ଇଂଲିଶ, ଇଏ 25 ମାର୍କ ଆସିବ, ତାପରେ ରିଜନିଂ ବି 25 ମାର୍କର, ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼ ଇଏ ବି 25 ମାର୍କର, ତାପରେ ଜେନେରାଲ୍ ଏୱାରନେସ୍, ତାମାନେ 25 ମାର୍କର 25ଟି ଲେଖା କ୍ୱେଶ୍ଚନ୍ ଆସିବ। ଓକେ, ତ ସେଥିପାଇଁ 25 ଯେଉଁ /25 ଦିଆହେଇଛି। ଆଉ ଏହିସବୁ ଗୁଡ଼ିକ ଦେଖନ୍ତୁ 90 ମିନିଟ୍ ଆପଣମାନଙ୍କୁ ଟାଇମ୍ ମିଳିବ, ମାନେ ଟୋଟାଲ 100ଟି କ୍ୱେଶ୍ଚନ୍ ଆସିବ 100 ମାର୍କର, 90 ମିନିଟ୍ ବା 1.5 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ତାପରେ କ୍ୱେଶ୍ଚିନ୍ ଏଥିରେ ଆସୁଛି ପେପର୍ ୱାନ୍ ପାଇଁ କେଉଁ ଲାଙ୍ଗୁଏଜ୍ରେ ଆସିବ କ୍ୱେଶ୍ଚିନ୍। ଦେଖନ୍ତୁ ପେପର୍ ୱାନ୍ ପାଇଁ 2ଟି ଲାଙ୍ଗୁଏଜ୍ରେ ଆସିବ କ୍ୱେଶ୍ଚିନ୍, ଇଂଲିଶ ଆଉ ହିନ୍ଦୀ, ଏଇ 2ଟି ଲାଙ୍ଗୁଏଜ୍ରେ ଆସିବ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଏଥିରେ ଆସୁଛି ଦେଖନ୍ତୁ ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ନେଗେଟିଭ୍ ମାର୍କିଂ ଏଥିରେ ରହିଛି 0.05, ତା'ମାନେ ଚାରିଟା ଯଦି ଆପଣମାନେ ଭୁଲ କରିବେ ତ ଆପଣଙ୍କର ଯେତିକି ମାର୍କ ଠିକ୍ ହେଇଥିବ ତ ସେଇଥିରୁ ଗୋଟେ ମାର୍କ କଟିଯିବ। ତାପରେ ଦେଖନ୍ତୁ ଏଥିରେ ରହିଛି ପେପର୍ ଟୁ, ପେପର୍ ଟୁ ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିବ, ଏଥିରେ ଆପଣଙ୍କୁ ସର୍ଟ ଏସେ କିମ୍ବା ଲେଟର୍ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଇଂଲିଶ ଅର୍ ଇନ୍ ଏନି ଲାଙ୍ଗୁଏଜ୍ ଇନକ୍ଲୁଡ଼ିଂ ଦ 8 ସିଡ଼ୁଲ୍ ଅଫ୍ ଦା କନଷ୍ଟିଟ୍ୟୁସନ୍ କହିଛି, ତା'ମାନେ ଏଥିରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ବି ଲେଖିପାରିବେ ଏହି ପେପର୍ ଟୁଟି। ଓକେ, ଯେଉଁଟାକି ଏସେ ଲେଖିପାରିବେ, ନହେଲେ ଲେଟର୍ ଯେଉଁଟା ଦିଆଯିବ ଆପଣଙ୍କୁ ସେଇଟା ଲେଖିପାରିବେ ଓଡ଼ିଆ ଲାଙ୍ଗୁଏଜ୍ରେ ବି, ଆଉ ହିନ୍ଦୀ ବି ରହିଛି, ତ ହିନ୍ଦୀ ଲାଙ୍ଗୁଏଜ୍ରେ ବି ଆପଣ ତାହା ଲେଖିପାରିବେ। ଓକେ, ତ ତାପରେ ଦେଖନ୍ତୁ ଏଥିରେ ରହିଛି ମ୍ୟାକ୍ସିମମ୍ ମାର୍କ, ଯେଉଁଟାକି 50 ମାର୍କ ରହିଛି, ଆଉ ଏଥିରେ ଟାଇମ୍ ଆପଣଙ୍କୁ ମିଳିବ 30 ମିନିଟ୍। ତାପରେ ଦେଖନ୍ତୁ ଏଥିରେ ଯେଉଁ ପେପର୍ ଟୁଟି ହେବ, ଏଇଟା କ୍ୱାଲିଫାଇଙ୍ଗ ନେଚର୍ ରହିଛି, ତା'ମାନେ ଏଥିରେ ଦେଖନ୍ତୁ ପେପର୍ ୱାନ୍, ପେପର୍ ୱାନ୍ ଏକ୍ଜାମ୍ ପରେ ଗୋଟେ କଟ୍ ଅଫ୍ ଆସିବ, ତ ସେଇ କଟ୍ ଅଫ୍ ଅନୁସାରେ ପିଲାମାନଙ୍କୁ ପେପର୍ ଟୁ ଏକ୍ଜାମ୍ ପାଇଁ ଡକାଯିବ। ଓକେ, ତ ଏଥିରେ ତାପରେ କ୍ୱେଶ୍ଚିନ୍ ଆସୁଛି ପେପର୍ ୱାନ୍ ପରେ କେତେ ପିଲାଙ୍କୁ ପେପର୍ ଟୁ ପାଇଁ ଡକାଯିବ। ଦେଖନ୍ତୁ ଯେତିକି ଭେକେନ୍ସି ରହିଛି ମଲ୍ଟିପ୍ଲାଏ 15 କରିଦିଆଯିବ, ଯାହା ବି ହେବ ସେତିକି ପିଲାଙ୍କୁ ଡକାଯିବ ପେପର୍ ଟୁ ପାଇଁ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଦେଖନ୍ତୁ ଯେଉଁ ଡିଫରେଣ୍ଟ 4ଟି ସବଜେକ୍ଟ ରହିଛି, ତ ସେସବୁ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ଆସିବ କ୍ୱେଶ୍ଚିନ୍। ଦେଖନ୍ତୁ ପ୍ରଥମେ ଇଂଲିଶ, ଇଂଲିଶରୁ ଆସିବ କ'ଣ କ'ଣ ଦେଖିନିଅନ୍ତୁ, ଆଣ୍ଟୋନିମ୍ ସିନୋନିମ୍ରୁ ଆସିବ, ଓକେ, ଯେଉଁଟାକି ଭୋକାବୁଲାରୀ ଭିତରେ ହିଁ ଆସୁଛି। ତାପରେ ଗ୍ରାମାର୍ରୁ ଆସିବ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଓକେ, 25ଟି କ୍ୱେଶ୍ଚିନ୍ ଏସବୁ ଇଂଲିଶରୁ ଆସିବ। ଗ୍ରାମାର୍ରୁ ଯେମିତି ଡାଇରେକ୍ଟ ସ୍ପିଚ୍, ଇନ୍ଡାଇରେକ୍ଟ ସ୍ପିଚ୍, ଭଏସ୍ରୁ ଆସିବ, ଫ୍ରେଜାଲ୍ ଭାର୍ରୁ ଆସିବ, ତା ସହିତ ସିନୋନିମ୍ ଆଣ୍ଟୋନିମ୍ରୁ ଆସିବ, ସ୍ପେଲିଂ କରେକ୍ସନ୍ରୁ ଆସିବ। ଓକେ, ଏହିସବୁ ଆସିବ କ୍ୱେଶ୍ଚିନ୍ ଇଂଲିଶ ଲାଙ୍ଗୁଏଜ୍ ପାଇଁ। ତାପରେ ଦେଖନ୍ତୁ ରହିଛି ରିଜନିଂ, ରିଜନିଂ ଯଦି ଦେଖିବେ ଆପଣମାନେ ଦେଖନ୍ତୁ ଏଥିରେ କ'ଣ କ'ଣ ସବୁ ରହିଛି ଚାପ୍ଟର, ଯେମିତି ଏଥିରେ ସ୍ପେସ୍ ଭିଜୁଆଲାଇଜେସନ୍, ତାପରେ ପ୍ରୋବ୍ଲେମ୍ ସଲ୍ଭିଂ, ଓକେ, ତାପରେ ଆନାଲିସିସ୍ ଜଜ୍ମେଣ୍ଟରୁ ଆସିବ କ୍ୱେଶ୍ଚିନ୍, ଫିଗର୍ କ୍ଲାସିଫିକେସନ୍ରୁ ଆସିବ, ମାନେ ଡିଫରେଣ୍ଟ ଫିଗର୍ ରହିଥିବ ତ ବାଛିବା ପାଇଁ ପଡ଼ିବ ଆପଣମାନଙ୍କୁ। ଓକେ, ତ ଏହିସବୁରୁ ବାସ୍ ଆପଣଙ୍କ ପାଇଁ ଆସିବ ଏଇଠି ସବୁ ହେଲା ରିଜନିଂ। ଯଦି ଆପଣମାନେ ପୂର୍ବ ବର୍ଷରେ କିଛି କ୍ୱେଶ୍ଚିନ୍ ବି ଟିକେ ଚେକ୍ କରିଦେବେ, ଜାଣିପାରିବେ କି ହଁ ରିଜନିଂରେ ଏହିସବୁ କ୍ୱେଶ୍ଚିନ୍ ଆସୁଛି ବୋଲି। ଓକେ, ତାହା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ତାହା ଟିକେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ ରହିଛି ମ୍ୟାଥମେଟିକ୍ସ ବା ଯେଉଁଟା ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼୍ରୁ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସିବ ବା କେଉଁ ଚାପ୍ଟର୍ ଆସିବ, ନମ୍ବର ସିଷ୍ଟମ୍ରେ ଆସିବ। ତାପରେ ଦେଖନ୍ତୁ ରହିଛି ଏଥିରେ କମ୍ପ୍ୟୁଟେସନ୍ ଅଫ୍ ହୋଲ୍ ନମ୍ବର୍, ମାନେ ଏଥିରେ ଆପଣଙ୍କୁ କିଛି ସିମ୍ପ୍ଲିଫିକେସନ୍ କରିବା ପାଇଁ ଦେବ। ତାପରେ ରହିଛି ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ ରିଲେଟେଡ଼୍ରୁ ଆସିବ କ୍ୱେଶ୍ଚିନ୍। ଓକେ, ତାପରେ ରହିଛି ଦେଖନ୍ତୁ ଏଥିରେ ଫଣ୍ଡାମେଣ୍ଟାଲ୍ ଏରିଥମେଟିକ୍ ଅପରେସନ୍ରୁ ଆସିବ, ପରସେଣ୍ଟେଜ୍ ରେସିଓ ପ୍ରପୋର୍ସନ୍ରୁ ଆସିବ, ଏଭରେଜ୍ରୁ ଆସିବ, ଇଣ୍ଟରେଷ୍ଟରୁ ଆସିବ, ପ୍ରଫିଟ୍ ଲସ୍ରୁ ଆସିବ, ଡିସ୍କାଉଣ୍ଟ ଟେବୁଲ୍ ଆଣ୍ଡ ଗ୍ରାଫ୍ସରୁ ଆସିବ, ତାପରେ ମେନ୍ସୁରେସନ୍ ଡିଫରେଣ୍ଟ ଯେଉଁ ରହିଛି ତ୍ରିଭୁଜ ଆଉ ଚତୁର୍ଭୁଜ ରିଲେଟେଡ୍ ସେସବୁରୁ ଆସିବ, ଟାଇମ୍ ଡିଷ୍ଟାନ୍ସରୁ, ରେସିଓ ଟାଇମ୍ରୁ ଆସିବ, ଟାଇମ୍ ଆଣ୍ଡ ୱାର୍କରୁ ଆସିବ, ଏହିସବୁ 3ଟି ଯେଉଁ ରହିଛି ଲାଷ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଆଉ ଏସବୁ ଗୁଡ଼ିକ ଡିଫରେଣ୍ଟ ଏକ୍ଜାମ୍ରେ ବି ଆସିଥାଏ, ତ ପ୍ଲିଜ୍ ଆପଣ ଏଗୁଡ଼ିକ ସବୁ ବି ନଜର ପକାନ୍ତୁ। ତ ନେକ୍ସଟ ଆସୁଛି ଜେନେରାଲ୍ ଏୱାରନେସ୍, ଦେଖନ୍ତୁ ଏଥିରେ କ'ଣ ଦେଇଛି, ଜେନେରାଲ୍ ଏୱାରନେସ୍ ଅଫ୍ ଦ ଏନ୍ଭାରମେଣ୍ଟ ଆଣ୍ଡ ଏରାଉଣ୍ଡ ହିମ୍। ଓକେ, ତ ତା ସହିତ ଏଥିରେ
ଆହୁରି ଡିଫରେଣ୍ଟ ଟାଇପ୍ର ଆସିବ, ଏଭ୍ରିଡେ ଅବଜର୍ଭେସନ୍ରୁ ଆସିବ, କରେଣ୍ଟ ଆଫେୟାର୍ ବା କରେଣ୍ଟ ଇଭେଣ୍ଟରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତା'ପରେ ଦେଖନ୍ତୁ ରହିଛି ସାଇଣ୍ଟିଫିକ୍ ଆସ୍ପେକ୍ଟରୁ ଆସିବ। ତା'ପରେ ରହିଛି ଦେଖନ୍ତୁ ଏଥିରେ ନେକ୍ସଟ ଆଉ କିଛି ଯେମିତି ହିଷ୍ଟ୍ରି, ସ୍ପୋର୍ଟ୍ସ ରିଲେଟେଡ଼୍, କଲଚର୍ ରିଲେଟେଡ଼୍, ଜିଓଗ୍ରାଫି, ଇକୋନୋମିକ୍ସ ରିଲେଟେଡ଼୍, ଓକେ, ତା'ପରେ ସାଇଣ୍ଟିଫିକ୍ ରିସର୍ଚ୍ଚ ରିଲେଟେଡ଼୍, ଏସବୁରୁ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ତା ସହିତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରୁ ବି ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ତ ସେସବୁ ନିହାତି ଆପଣ ଟିକେ ଦେଖି ନିଅନ୍ତୁ। ତ ତା'ପରେ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ ଆପ୍ଲାଏ ଟାଇମ୍ରେ କ'ଣ କ'ଣ ଦରକାର ହେବ। ପ୍ରଥମେ ତ ନିହାତି ଆପଣଙ୍କର ଫୋନ୍ ନମ୍ବର୍ ଗୋଟେ ଦରକାର ହେବ, ଇମେଲ୍ ଆଇଡ଼ି ଗୋଟେ ଦରକାର ହେବ ଆପଣଙ୍କର, ଓକେ, ତ ସେଥିପାଇଁ ଇମେଲ୍ ଆଇଡ଼ି ଗୋଟେ ନିହାତି ରଖିଥିବା ଦରକାର। ତା'ପରେ ଦେଖନ୍ତୁ ଆଧାର ନମ୍ବର୍ ଆପଣଙ୍କର ତାହା ନିହାତି ଦରକାର, ତ ଆପଣମାନେ ଆଧାର ନମ୍ବର୍ ରଖନ୍ତୁ ପାଖରେ ଯେତେବେଳେ ଆପ୍ଲାଏ କରିବେ। ତା'ପରେ ଦେଖନ୍ତୁ ରହିଛି 10th କ୍ଲାସ୍ ଡିଟେଲ୍ସ, ତ ଆପଣଙ୍କର 10th କ୍ଲାସ୍ରେ ଯାହା ଯାହା ଡିଟେଲ୍ସ ରହିଛି ସେଇଟା ନିହାତି ଦରକାର। ତ 10th କ୍ଲାସ୍ ସାର୍ଟିଫିକେଟ୍ଟେ ଆପଣ ଯେଉଁ ମାର୍କସିଟ୍ ରହିଛି ତାହା ପାଖରେ ଧରିକି ବସନ୍ତୁ। ତା'ପରେ ହେଉଛି ଫଟୋ, ଆପଣଙ୍କର ଫଟୋ ନିହାତି ଦରକାର ସେଥିରେ, ଓକେ, ଯେଉଁଟା ଆପଣ ଯଦି ସ୍କାନ୍ କରି ରଖିଥିବେ ଭଲ କଥା, ନହେଲେ ବି ଆପଣମାନେ ପ୍ଲେ ଷ୍ଟୋର୍ରୁ କୌଣସି ଆପ୍ଲିକେସନ୍ ମାନେ ଫଟୋ କମ୍ପ୍ରେସର୍ ଆପ୍ଲିକେସନ୍ରୁ ବି ଆପଣ ତାହା କମ୍ପ୍ରେସ୍ କରିପାରିବେ, ଆଉ ସିଗ୍ନେଚର୍ ବି ଆପଣଙ୍କର ଦରକାର, ଠିକ୍ ଅଛି। ତ ଏଇସବୁ ଆପଣମାନଙ୍କ ପାଇଁ ହିଁ ଦରକାର, ତ ସେଥିପାଇଁ ଏଗୁଡ଼ି ସବୁ ଆପଣମାନେ ପ୍ରଥମେ କଲେକ୍ଟ କରନ୍ତୁ, ତା'ପରେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେଥିପାଇଁ ସେୟାର୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ଦେଖନ୍ତୁ ଆମେ ଏହାପରେ କିଛି ପୂର୍ବରୁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବୁ ଏହି ଟେକ୍ ଓପଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତ ସେଥିପାଇଁ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ତ ବାସ୍ ଏହା ହିଁ ଥିଲା, ଥ୍ୟାଙ୍କ ୟୁ ଫର୍ ୱାଚିଂ।